ଯାହା ଆମେ ଟିକେ ଆଗରୁ ଆନାଉନ୍ସ କରିଥିଲୁ ଯେ କି ମୀନଶନି ସମୟରେ ଗୋଟେ ବଡ଼ ଘୋଷଣା ଆମେ କରିବାକୁ ଯାଉଛୁ। କ'ଣ ଅଛି ସେ ବଡ଼ ଘୋଷଣା, ସେ ବିଷୟରେ ଆସନ୍ତୁ ଟିକେ ଆଲୋଚନା କରିବା। ତେବେ ପ୍ରଥମେ ମୁଁ କହିଦେଉଛି ଆମେ କ'ଣ ଆନାଉନ୍ସ କରିବାକୁ ଯାଉଛୁ ଆଉ କାହିଁକି ଏ ପଦକ୍ଷେପ ଆମେ ବର୍ତ୍ତମାନ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ କାହିଁକି ଏତେ ବଡ଼ ପଦକ୍ଷେପ ନେଲୁ। ଦେଖନ୍ତୁ, ମୋର ମନେ ଅଛି ଯେ କି ଲକଡାଉନ୍ ସମୟରେ ଯେତେବେଳେ ଆମ ଟିମ୍ ଘୁରି ବୁଲୁଥିଲା ଓଡ଼ିଶାର କୋଣ ଅନୁକୋଣ, ପ୍ରତ୍ୟେକଟି ଜିଲ୍ଲା ଆମେ ଯାଇଛୁ, ବ୍ଲକ ବୁଲିଛୁ, ଗାଁ ବୁଲିଛୁ, ଗଳି ବୁଲିଛୁ। ସେ ସମୟରେ ଆମ ଟିମ୍ ଖୋଜୁଥିଲା ମାଳିକା ଭକ୍ତଙ୍କୁ, ମାଳିକା ବିଷୟରେ ଯେଉଁମାନେ ଅଥେଣ୍ଟିକ୍ ଇନଫର୍ମେସନ୍ ଦେଇପାରିବେ। ଭକ୍ତମାନଙ୍କୁ ଖୋଜି ପାଇବା ପାଇଁ ଆମେ କୌଣସିଟି କସର ଛାଡ଼ିନଥିଲୁ। ଯେତେ କଷ୍ଟ ପଡ଼ୁନା କାହିଁକି ଆମେ ସେ ସମୟରେ ଘାତ ପ୍ରତିଘାତ ସହି ପହଞ୍ଚି ଯାଉଥିଲୁ ଆମେ ମାଳିକା ବର୍ଣ୍ଣିତ ସ୍ଥାନରେ ବି, ମାଳିକା ବର୍ଣ୍ଣିତ ଭକ୍ତଙ୍କ ପାଖରେ ବି। ଆପଣଙ୍କର ମନେଥିବ ଗୋଟିଏ ଭିଡ଼ିଓ ଆମେ ପ୍ରସ୍ତୁତ କରିଥିଲୁ ମାଳିକା ଭକ୍ତ ବୈଦ୍ୟ ନନାଙ୍କ ସହିତ, ବୈଦ୍ୟନାଥ ନନାଙ୍କ ସହିତ ଗୋଟିଏ ଭିଡ଼ିଓ ଆମେ ପ୍ରସ୍ତୁତ କରିଥିଲୁ। ସେ ସମୟରେ ବୈଦ୍ୟ ନନା ବହୁତ କିଛି ମହାପ୍ରଭୁ କଳ୍କୀଙ୍କର କୁଣ୍ଡଳୀ ଖୋଲିଥିଲେ। ଆଉ ସେ ସମୟରେ ସେ ଗୋଟିଏ କଥା ବି କହିଥିଲେ, ମୋର ମନେ ଅଛି, ଯେ କି ମୋତେ ସେ ଡାକନ୍ତି ବାପାରେ, ବାପାରେ ମୀନଶନି ସମୟରେ ଗୋଟିଏ ଭକ୍ତ ସମ୍ମିଳନୀ ହେବ, ସେଇଟା ତୁମେ କରିବ, ମୁଁ ଥାଏ ବା ନଥାଏ ସେଇଟା ତୁମେ କରିବ। ବୈଦ୍ୟ ନନାଙ୍କର ବିଲକୁଲ ଏଇଟା ଥିଲା ଲାଇନ୍। ତ ଦେଖନ୍ତୁ, ମୀନଶନି ବର୍ତ୍ତମାନ ସମୟ ପହଞ୍ଚିଗଲାଣି। ତେବେ ଆମେ ଗୋଟେ ନିର୍ଣ୍ଣୟ ନେଇଛୁ, ଆପଣମାନଙ୍କ ବାରମ୍ବାର ଗୋଟେ ରିକ୍ୱେଷ୍ଟ ବି ରହିଛି, ସେ ସବୁକୁ ଆଖିରେ ରଖି ଆଉ ବୈଦ୍ୟ ନନା ଯାହା ଆମକୁ କହିଥିଲେ, ତେବେ ଗୋଟିଏ ମାଳିକା ଭକ୍ତ ସମ୍ମିଳନୀ ହେବାକୁ ଯାଉଛି। ଏଥିରେ ଯେତେ ସବୁ ରହିଛନ୍ତି ମାଳିକା ଭକ୍ତ, ମାଳିକା ଗବେଷକ, ସାଧୁ ସନ୍ନ୍ୟାସୀ, ସନ୍ଥଗଣ, ସମସ୍ତେଙ୍କୁ ଗୋଟିଏ ମଞ୍ଚରେ ଆମେ ଛିଡ଼ା କରିବାର ରଖିବା ପାଇଁ ପ୍ଲାନ୍ କରୁଛୁ। ତେବେ ଏହାର ଡେଟ୍ ମଧ୍ୟ ନିର୍ଦ୍ଧାର୍ଯ୍ୟ ହେଇଛି। ତ ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ମାଳିକା ଭକ୍ତ ସମ୍ମିଳନୀ।